ଗୋଟାଏ ଗୁଳିରେ ଦୁଇଟା ଶିକାର କରିବାର ଅଛି। ଦିଶା ସାଙ୍ଗରେ ସେ ଚନ୍ଦ୍ର ବିଜୟ ପ୍ରସାଦଟା ବି ମୋ ହାତ ମୁଠାକୁ ଆସିବା ଦରକାର। ମୁଁ କନ୍ୟା ସାଜି ଆସିନି ଯେ ମତେ ବରଣ କରିବା ପାଇଁ ଆସିବ। ତମ ଦି ଜଣଙ୍କ ସମ୍ପର୍କ ଆଉ ଆଗକୁ ବଢ଼ିପାରିବନି, କାହିଁକି ନା ତମେ ଦି ଜଣ ଦୁଇଟା ଶତ୍ରୁ ଫ୍ୟାମିଲିରୁ ଆସିଛ। ଯେଉଁ ଚନ୍ଦ୍ର ବିଜୟକୁ ପାଇବା ପାଇଁ ମୁଁ ଅନେକ ଦିନ ହେଲା ସ୍ୱପ୍ନ ଦେଖି ଆସୁଛି, ସେ ଏବେ ଆପେ ଆପେ ମୋ ହାତ ମୁଠାରେ ଧରା ଦେବାକୁ ବସିଛି। ବହୁତ କହିଲଣି, ଏବେ ମୋ କଥା ଶୁଣ। ସେ କଣ କିଏ ତା ପରିଚୟ ନ ଜାଣିକି ମୁଁ ଆଶୀର୍ବାଦ ଭାବିକି ଏ ଘରେ ତାକୁ ଆଶ୍ରୟ ଦେଇଥିଲି, ଆଉ ଏବେ ସେ ମୋ ଝିଅ। ଖୁସି ଫେରିଛି ଘରକୁ ମୋର ବହୁତ ଦିନ ପରେ। ବାହାଘର ପାଇଁ ମନା କରି ଚନ୍ଦ୍ର ମୋ ଭିତରେ ଥିବା ଗୋଟେ ହିଂସ୍ର ଜନ୍ତୁକୁ ପୁଣି ଥରେ ନିଦରୁ ଉଠେଇଦେଲା। ତୋଠୁ ବେଶୀ ଜରୁରୀ କିଛି ବି ନୁହେଁ ମୋ ପାଇଁ।